ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଡିସେମ୍ବର 1 ତାରିଖରୁ ପ୍ରତି ଗାଡ଼ି ପାଇଁ ବାଧ୍ୟତାମୂଳକ ହୋଇଯିବ ଫାସ୍ଟ୍ୟାଗ୍। ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ଆହୁରି କେତେକ ନୂଆ ନିୟମ। ତ ଫ୍ରେଣ୍ଡ ଆସନ୍ତୁ ଜାଣିବା ଏହି ଫାସ୍ଟ୍ୟାଗ୍ଟି କ'ଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ଖବର ଉପରେ। ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଦେଶର ଚଳାଚଳ କରୁଥିବା ସମସ୍ତ ମୋଟରଯାନ ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଦେଉଥିବା ଆଜି ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଫାସ୍ଟ୍ୟାଗ୍ରେ କୌଣସି ଗାଡ଼ି ଜାତୀୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଫାସ୍ଟ୍ୟାଗ୍ର ବ୍ୟବହାର ଫଳରେ ଜାତୀୟ ରାଜପଥ ଦେଇ ଯାତାୟତ କାଳରେ ଟୋଲ୍ଗେଟ୍ମାନଙ୍କରେ ଟୋଲ୍ ଦେୟ ପ୍ରଦାନ ପାଇଁ ଆଉ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ, କିମ୍ବା ଯାତ୍ରୀମାନଙ୍କୁ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଦେୟ ଶୀଘ୍ର ଏବଂ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ। ଏହି ଫାସ୍ଟ୍ୟାଗ୍କୁ ଉଭୟ ଘରୋଇ ଏବଂ ବ୍ୟବସାୟିକ ଗାଡ଼ି ପାଇଁ କେନ୍ଦ୍ର ସରକାର ଡିସେମ୍ବର 1 ତାରିଖ ଠାରୁ ବାଧ୍ୟତାମୂଳକ କରିଦେଇଛନ୍ତି। ତ ଫ୍ରେଣ୍ଡ ଆସନ୍ତୁ ଜାଣିବା ଏହି ଫାସ୍ଟ୍ୟାଗ୍ଟି କ'ଣ। ଫାସ୍ଟ୍ୟାଗ୍ ହେଉଛି ଟୋଲ୍ ଦେୟ ଆଦାୟ ପାଇଁ ଏକ ନୂତନ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ଯାହାକୁ ପ୍ରଣୟନ କରିଛନ୍ତି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI। ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍କୁ ଟୋଲ୍ ଗେଟ୍ମାନଙ୍କରେ ଲାଗିଥିବା ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ଚିହ୍ନଟ କରାଯାଇ ଟୋଲ୍ ଦେୟକୁ ସିଧାସଳଖ ଗାଡ଼ି ମାଲିକଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ପ୍ରିପେଡ୍ ଆକାଉଣ୍ଟରୁ କାଟି ନିଆଯିବ। ଫଳରେ ଜାତୀୟ ରାଜପଥ ଦେଇ ଯାତାୟତ କାଳରେ ଟୋଲ୍ ଗେଟ୍ମାନଙ୍କରେ ଟୋଲ୍ ଦେୟ ପ୍ରଦାନ ପାଇଁ ଆଉ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ, କିମ୍ବା ଯାତ୍ରୀମାନଙ୍କୁ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ ଆସନ୍ତୁ ଜାଣିନେବା ଏହି ଫାସ୍ଟ୍ୟାଗ୍ କେଉଁଠି ମିଳିବ। ଦେଶର 22 ବ୍ୟାଙ୍କର ପ୍ରତି ଶାଖାରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ ହେବ। ଜଣେ ବ୍ୟକ୍ତି ତାର ନିକଟତମ ବ୍ୟାଙ୍କ ଶାଖାକୁ ଯାଇ ଏହାକୁ କିଣିପାରିବ, ନଚେତ ବ୍ୟାଙ୍କର ୱେବସାଇଟ୍ରୁ ମଧ୍ୟ ଫାସ୍ଟ୍ୟାଗ୍କୁ ଅନଲାଇନ୍ରେ କିଣିପାରିବ, ଯାହାଫଳରେ ଆପଣମାନଙ୍କର ଯାତାୟତ ସୁବିଧା ହୋଇପାରିବ। ତ ଫ୍ରେଣ୍ଡ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିପାରିଥିବେ ଯେ ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏହି ଫାସ୍ଟ୍ୟାଗ୍ଟି କ'ଣ ଏବଂ ଏହା କେଉଁଠାରୁ ମିଳିପାରିବ। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।